ବାରଣ୍ଡାରେ ପାଠପଢ଼ା, ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ, କେଉଁଠି ଖର୍ଚ୍ଚ ହୋଇଛି 5T ଅଧୀନରେ ଆସିଥିବା ଲକ୍ଷ ଲକ୍ଷ ଟଙ୍କା? 24 ବର୍ଷ ଶାସନ କାଳରେ କ'ଣ ଏହା ଥିଲା ବିଜେଡିର ସ୍ମାର୍ଟ ସ୍କୁଲ ରୂପାନ୍ତରୀକରଣ? ଗଜପତି ଜିଲ୍ଲାର ଶିକ୍ଷା ବ୍ୟବସ୍ଥାର ଚିତ୍ର ଖୋଲି ଦେଇଛି ପୂର୍ବ ସରକାରର ଅସଲ ମୁଖା। ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା, ଏ କୌଣସି ଦୁର୍ଗମ ଅଞ୍ଚଳ କଥା ନୁହେଁ, ଏ ହେଉଛି ପାଳାଖେଣ୍ଡି ଉପକଣ୍ଠ ବି ସୀତାପୁର ଗାଁ ନିକଟ ଥିବା ପ୍ରାଥମିକ ବିଦ୍ୟାଳୟର ଚିତ୍ର, ଯେଉଁଠି ଏବେ ମଧ୍ୟ ବାରଣ୍ଡାରେ ପିଲାଙ୍କ ପାଠପଢ଼ା ସହ ପିଲା ଖରା ବର୍ଷା ସମୟରେ ମଧ୍ୟ ଏହି ସ୍ଥାନରେ ପଡ଼ୁଛନ୍ତି। ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ। ଖରା ଓ ଶୀତ ଦିନେ ତ ବାରଣ୍ଡାରେ ଚଳିଯାଉଛି, ହେଲେ ବର୍ଷା ହେଲେ ପୁରା ପାଠପଢ଼ା ଠପ୍। ଏ ଦୃଶ୍ୟ ବଖାଣୁଛି କେତେ ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଆଉ ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ପାରଳାଖେମୁଣ୍ଡି ସହର ଉପକଣ୍ଠ ଗୋଷାଣୀ ବ୍ଲକ ବି ସୀତାପୁର ସ୍ଥିତ ଗୋପୀନାଥ ନନ୍ଦ ଉଚ୍ଚ ବିଦ୍ୟାଳୟ। 6ରୁ 10ମ ଶ୍ରେଣୀ ଯାଏଁ 150ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଏଠାରେ, ହେଲେ ସ୍କୁଲରେ ରହିଛି ମାତ୍ର 4ଟି ପ୍ରକୋଷ୍ଠ। ସେଥିମଧ୍ୟରୁ 2ଟି ପ୍ରକୋଷ୍ଠରେ ବିଦ୍ୟାଳୟର କାର୍ଯ୍ୟାଳୟ ଓ ଷ୍ଟୋରୁମ୍ ଚାଲିଛି, ଆଉ 2ଟି ପ୍ରକୋଷ୍ଠ ଏବଂ ବାରଣ୍ଡାରେ ବସି ପିଲା ପଢ଼ୁଛନ୍ତି। କେବଳ ସେତିକି ନୁହେଁ, ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଛି। ସବୁକିଛି ଭଲ ଚାଲିଛି, କିନ୍ତୁ ଯଦି ରୁମ୍ ମାନଙ୍କରେ ଆମର ସ୍ମାର୍ଟ ବୋର୍ଡ ଲାଗିଥାନ୍ତା ତ ଆମ ପାଇଁ ସୁବିଧା ବି ହେଇପାରିଥାନ୍ତା। ଆମେ ସ୍ମାର୍ଟ ବୋର୍ଡ ଦ୍ୱାରା ଆମେ ସବୁକିଛି ଶିଖିପାରିଥାନ୍ତୁ, କିନ୍ତୁ ଏହାର ସୁବିଧା ଆମ ସ୍କୁଲରେ ନାହିଁ। ବର୍ତ୍ତମାନ ଆମର ରୁମ୍ର ଅସୁବିଧା ହେତୁ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଯେ ପିଲାମାନେ ବାହାରେ ପାଠ ପଢ଼ୁଛନ୍ତି, ବର୍ଷା ସିଜନରେ ଏମାନଙ୍କର ଅସୁବିଧା। 5T କ୍ଲାସ୍ ହେଇନି ବୋଲିକି 2ଟା ରୁମ୍ ଆକା ଅଛି, ହେଲେ ସିଆଡ଼େ ସେଟା ରନ୍ଧା ରୁମ୍ ରଖିଦେଇଛନ୍ତି, ସିଆଡ଼େ ରନ୍ଧା ଜିନିଷ ରଖିବା ପାଇଁ, ସେଟା ପାଇଁ ଏଇଠି ବସୁଛୁ ଆମେ। ବର୍ଷା ହେଲେ ଏପଟ ଆଇକି ଏପଟ ବସୁଛୁ। ସାଙ୍ଗ ଯାକ ବି ଆଉନାହାନ୍ତି ସାର୍, ବେଶୀ ପିଲା ନହେଲେ ଆଇବାର, ବେଶୀ ପିଲା ଆଗେ ଆଇବାର, ନୂଆ ସ୍କୁଲ ଜଏନ୍ ହେଲା ବେଳେ ଏବେ ଆଉ କିଏ ଆଉନାହାନ୍ତି, ବେଶୀ ପିଲା ବାରଣ୍ଡାରେ ବସିଛନ୍ତି ବୋଲି। ଏ ହେଉଛି ସ୍କୁଲର ଅଫିସ ରୁମ୍, କୌଣସି ଅଳିଆ ଗଦାଠୁ ମଧ୍ୟ କମ୍ ନୁହେଁ, କାରଣ ଯୁଆଡ଼େ ଆଖି ପକାଇବେ ସିଆଡ଼େ କେବଳ କାଗଜପତ୍ର ଭରି ହେଇ ପଡ଼ିଛି। ଆଉ ଏଠାରେ ଶିକ୍ଷକମାନେ ଆସି ବସିବା ତ ଦୂର କଥା, ଦୁଇ ପାଦ ଚାଲିବା ମଧ୍ୟ କଷ୍ଟକର, କାରଣ ଏପରି ପାଳେଖେମୁଣ୍ଡି ସହର ଅର୍ଥାତ୍ ଜିଲ୍ଲା ମୁଖ୍ୟାଳୟର ନାକ ତଳେ ଥିବା ସ୍କୁଲର ଅବସ୍ଥା ଯଦି ଏହା, ତାହେଲେ ଦୁର୍ଗମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା କିପରି ଥିବ ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ। ବିଜେଡି ଶାସନ ଅମଳରେ ଏହି ବିଦ୍ୟାଳୟର ଉନ୍ନତି ଲାଗି 5T ଅଧୀନରେ 51 ଲକ୍ଷ ଟଙ୍କା ଆସିଥିଲା, ଯାହାକି ଗୋଷାଣୀ BDOଙ୍କୁ ଟଙ୍କା ହସ୍ତାନ୍ତର କରାଯାଇଥିଲା। ସ୍କୁଲରେ କାମ ଆରମ୍ଭ ହେଲା, ହେଲେ କିଛି ଦିନ ପରେ ବନ୍ଦ ହୋଇଯାଇଥିଲା କାମ। ଏହା ଭିତରେ ଦୀର୍ଘ ବର୍ଷ ବିତିଗଲାଣି, କାମ ସେମିତି ପଡ଼ି ରହିଛି, ପିଲାମାନେ ଯେଉଁ ଅସୁବିଧାକୁ ସେଇ ଅସୁବିଧାରେ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ବ୍ଲକ ପ୍ରଶାସନଠୁ ଲୋକପ୍ରତିନିଧି ଯାଏଁ ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଅଣ୍ଡରରେ ଯେହେତୁ ସ୍କୁଲଟି ଆସିଲା, ପିଲାମାନେ ବାହାରେ ବସିକି ପାଠ ପଢ଼ୁଛନ୍ତି, ଆଉ ଗୋଟେ ଛୋଟିଆ ରୋଷେଇ ଶାଳା ବି ଥିଲା ସେଇଟାକୁ ଭାଙ୍ଗି ଦେଇକିରି କଲେ, ତେଣୁ ପିଲାମାନେ ବସିବା ପାଇଁ ଅସୁବିଧା ହେଉଛି। ବାହାରେ ସେ ପିଣ୍ଡାରେ ବସିକି ଅଷ୍ଟମ ଶ୍ରେଣୀ ପିଲାମାନେ ତାଙ୍କର MDM ଖାଉଛନ୍ତି, ପୁଣି ସେଇଠି ବସିକି ପାଠ ପଢ଼ୁଛନ୍ତି। ଏଇଟା ଟିକେ ମାନେ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଅନ୍ୟାନ୍ୟ 5T ସ୍କୁଲର ପିଲାମାନେ ସେମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ ବସିକି ପାଠ ପଢ଼ୁଥିବା ସମୟରେ ଆମର ପିଲାମାନଙ୍କ ଭାଗ୍ୟରେ ସ୍ମାର୍ଟ କ୍ଲାସ୍ ରୁମ୍ ଏପର୍ଯ୍ୟନ୍ତ ଆହୁରି ଜୁଟି ନାହିଁ। ଏ କୌଣସି ସ୍ମାର୍ଟ କ୍ଲାସ୍ ରୁମ୍ ନୁହେଁ, ଏ ହେଉଛି ସ୍କୁଲର ବାରଣ୍ଡା, ଯେଉଁ ବାରଣ୍ଡାରେ ପିଲା ଏପରି ବସି ପାଠ ପଢ଼ୁଛନ୍ତି। ପୂର୍ବ ସରକାର ସମୟରେ କେବଳ 5T ନାଁରେ ଟଙ୍କା ଆସିଲା, ଅଧିକାରୀମାନେ ଲକ୍ଷ ଲକ୍ଷ ଟଙ୍କା ଚଳୁ କଲେ, କିନ୍ତୁ ଦୁର୍ଭାଗ୍ୟ ଏମାନଙ୍କର ଯେ ଏବେ ପର୍ଯ୍ୟନ୍ତ ପିଲାଙ୍କୁ ସ୍ମାର୍ଟ କ୍ଲାସ୍ ରୁମ୍ରେ ବସି ପଢ଼ିବା ପାଇଁ ମଧ୍ୟ ସୁଯୋଗ ମିଳୁନି, ଯେଉଁଥିପାଇଁ ପିଲା ଦୁଃଖ ପ୍ରକାଶ କରିବା ସହ ଯଦି ସ୍ମାର୍ଟ କ୍ଲାସ୍ ରୁମ୍ ଯଦି ହୁଏ ତାହେଲେ ଅଧିକ ମାତ୍ରାରେ ପିଲା ଆସି ପାଠ ପଢ଼ିବେ କହି ପିଲା ଦୁଃଖ କରୁଛନ୍ତି। ତେବେ ସରକାର, ନୂତନ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ବି ସୀତାପୁର ଗାଁରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।